ओं नमो वासुदेवाय। ओं नमः। पंचम स्कंद अष्टादश अध्याय। मेरुर चारिपाश वर्ष चरित बोले अष्टादश शिशुकवाच। भद्राश्रवर संविधान राजन शुण सावधान। भद्रश्रवा नाम तांकर साक्षात धर्मर कुमार। ତାହାଙ୍କ କୋଳେ ହୋଇଯାତ ଯେତେକ ପୁରୁଷ ବିଦିତ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ। ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ। ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ। ତାହାଙ୍କ ସେବା ଅବିଚତେ କରନ୍ତି ଯେ ଯାହାର ମତେ। ପରମ ପ୍ରିୟ ଭାବ ଧରି ଏହି ତବରେ ସ୍ତୁତି କରି। ଭଦ୍ରଶ୍ରବସ ପ୍ରିୟତନୁ ତାଙ୍କ ମହିମା କେବା ଜାଣୁ। ଭଦ୍ରଶ୍ରବସ ବାଜ ନମୋ ଧର୍ମ ଅବତାର ଆତ୍ମା ଶୋଧନ ପ୍ରାଣୀଙ୍କର। ଏହି ତ ଆଶ୍ଚର୍ଯ୍ୟ ମହତ ପ୍ରଭୁର ଯେତେ ବିଶେଷିତ। ଶରୀର ମାତ୍ରେ ସେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ। जीव जे मृत्युर अधीन न भावे ଏହା कदाच न देखई। जीवन क्षणे मरती आत्मीय स्वजने। ତାହାଙ୍କ ଦେହ ଅବିରତେ ଭସ୍ମ ହେଉଛି ନିତ୍ୟ ନିତ୍ୟ ଆପଣେ ମଣି। ଚିରଞ୍ଜୀବ ପାପ ଆଚରେ ମୂଢ଼ ଜୀବ। ମିଥ୍ୟା ସଂସାର ମୂର୍ଖ ଜନେ ସତ୍ୟ କରନ୍ତି ଅନୁକ୍ଷଣେ। ପଣ୍ଡିତ ଯେ ଏହା ନ ଶୁଣି ମିଥ୍ୟା ଏ ମନେ ପରିମାଣି। ତଥାପି ଯାହାର ମାୟାରେ ପଣ୍ଡିତେ ଭ୍ରମନ୍ତି ସଂସାରେ। ସେ ଅଜ ବ୍ରହ୍ମାଣ୍ଡ ଠାକୁର ତାହାଙ୍କୁ କରୁ ନମସ୍କାର। ସକଳ ଆବରଣ ହୋଇ ଯାହାର ଆବରଣ ନାହିଁ। ଏକଥା ଉଚିତ ତୋହର କାର୍ଯ୍ୟ କାରଣ ତୁ ଠାକୁର। ନାନା ଶରୀରବନ୍ତ ହୋଇ ସର୍ବଭୋଗକୁ ଗୁଞ୍ଜୁ ତୁହି। ଦୈତ୍ୟ ଯେ ଦେଦକୁ ହରିଲେ ନେଇ ସମୁଦ୍ରେ ମାଡ଼ି ଦେଲେ। ପ୍ରଳୟ ଅବସାନେ ତୁହି ହୟଗ୍ରୀବ ମୂର୍ତ୍ତି କି ବହି। ରସା ତଳରୁ ଧରିଲୁ ବ୍ରହ୍ମା ମାଗନ୍ତେ ତାକୁ ଦେଲୁ। ତୁତେ ଆମ୍ଭର ନମସ୍କାର ତୁ ନାଥ ସକଳ ଈଶ୍ୱର। ହେମନ୍ତ ନାନା ସ୍ତୁତି ମତେ ସେବନ୍ତି ତାଙ୍କ ପାଦ ଗତେ। ନୃସିଂହ ନାମେ ଯେ ଠାକୁର ଅଛନ୍ତି ହରିବର ସର। ତାହାଙ୍କ ରୂପର କାରଣ ପଛେ କହିବା ଏ ରାଜନ। ପରମ ଭାଗବତ ଜନ ମହାପୁରୁଷ ହେ ରାଜନ। ଦୈତ୍ୟ ଦାନବ କୌଳମଣି ସୁଶୀଳ ସାଧୁ ସତ୍ୟବାଣୀ। ପ୍ରହ୍ଲାଦ ନାମ ସେବ ହୋଇ ପ୍ରଭୁଙ୍କ ଅତି ପ୍ରିୟ ସେହି। ଇନ୍ଦ୍ରିୟ ଗଣ ସେ ନିବାରି ଚଞ୍ଚଳ ମନ ସ୍ଥିର କରି। ସେ ସ୍ଥଳ ଲୋକଙ୍କ ସହିତେ ପ୍ରଭୁଙ୍କୁ ଚିନ୍ତେ ଅବିରତେ। ଏହି ସ୍ତୁତିରେ ସ୍ତୁତି କରି ସବଇ ପ୍ରଭୁ ନର ହରି। ନମସ୍ତେ ପ୍ରଭୁ ଦଇତାରି ଯାହାର ତେଜ ଦିଗ ପୁରୀ। ନଖଙ୍କ ତେଜ ପରକାଶ ରବି କିରଣ କରେ ନାଶ। କରାଳ ଦ୍ରଷ୍ଟ ଯେ ସେ ବଦନ ଅଗ୍ନିର ପ୍ରାୟ ସେ ଲୋଚନ। ଯାହାର ନାମେ ଦୁଷ୍ଟ ଡରେ ନମୋଇ ତାହାର ପୟରେ। କର୍ମ ବାସନା ଦଗ୍ଧ କର ଅଜ୍ଞାନ ତମ ବେଗେ ହର। ଅନାଥ ତୋର ପ୍ରସାଦେ ପ୍ରାଣୀ ରହନ୍ତୁ ଅପ୍ରମାଦେ। ତୋର ଭୟ ଚରଣେ ମନ ରହୁ ଅନୁକ୍ଷଣେ। ଅନାଥ ଜୀବର ଜୀବନ ବିଶ୍ୱକୁ କରୁ ତୁ କଲ୍ୟାଣ। ନାରାତନୟ ଗୃହେ ମୋର ଏଣେ ମୋ ମନ ବିଘ୍ନ କର। ତୁମର ଭକ୍ତ ଜନ ସଙ୍ଗେ ସୁଖେ ବଞ୍ଚିବି ନାନା ରଙ୍ଗେ। ଆତ୍ମାର ପ୍ରିୟ ସେ ଅପରେ ନାହିଁ ଏ ଅଖିଳ ସଂସାରେ। ସକଳ ଆତ୍ମାର ଠାକୁର ଏଣୁ ତୁ ପ୍ରିୟ ପ୍ରାଣୀଙ୍କର। ତୁମର ନାମ ସୁମରଣ ଅଶେଷ ପାପର ଖଣ୍ଡନ। ହେମନ୍ତ ଯାହାର ପ୍ରଭାବ ତାଙ୍କୁ କେବା ନ ସେବିବ। ତୋର ତହିଁ ଭକ୍ତି ଯାହାର ପୂଜ୍ୟ ସେ ଦେବମାନଙ୍କର। ସକଳ ଗୁଣ ତାଙ୍କଠାରେ ଆଶ୍ରୟ କରନ୍ତି ନିର୍ଭରେ। ତୋର ଭକ୍ତ ଯେଉଁ ଜନ ସଂସାରେ ବନ୍ଧନ କାରଣ। ଯେହ୍ନେ ସକଳ ମୀନଗଣ ଜଳରେ କରନ୍ତି ଭ୍ରମଣ। ଦେଶନ ଯେତେ ଦେହି ଗଣ ତୁ ମଧ୍ୟ କରେ ବିଚରଣ। ଏହା ଜାଣିନ ଯେଉଁ ନର ଭଜଇ ନୃସିଂହ ପୟର। ଅଶେଷ ଭୟରୁ ତୋର ଇ କର୍ମ ବନ୍ଧନ ତାର ନାହିଁ। ଶୁଣ ରାଜନ ମନ ତୋ ସେ କେତୁମାଳ ନାମେ ବରସେ। ଅଖିଳ ବ୍ରହ୍ମାଣ୍ଡ କାରଣ କାମଦେବ ରୂପ ଧରିଣ। ଲକ୍ଷ୍ମୀର ସନ୍ତୋଷ କାରଣେ ବିହାର କରନ୍ତି ଆପଣେ। ସେ ସ୍ଥଳ ଲୋକ ପୁଣ୍ୟ ଫଳେ ନାନା ବିହାର ସୁଖ ଭଳେ।
ଅତି ଲଳିତ ଗତି ତାର ବିଳାସ ନାନା ମନୋହର ରୁଚିର ହାସ ଲୀଳାମାନ କଟାକ୍ଷେ ଯେ ଅବଲୋକନ ବିକଚ ବଦନାର ବିନ୍ଦ ନିମ ନିନ୍ଦଇ ପୂର୍ଣ୍ଣିମାର ଚାନ୍ଦ ଲଳିତ ହାସ ସୁଖ ଭୋଳେ ଲକ୍ଷ୍ମୀ ସଙ୍ଗତେ କୁତୁହଳେ କ୍ରୀଡ଼ା କରନ୍ତି ସୁଖ ମନେ ଇନ୍ଦ୍ରିୟ ଭୋଗ ଅନୁମାନେ ପ୍ରଜାପତି ଦୁହିତା ସଙ୍ଗେ ତହିଁ ଯେ ଲକ୍ଷ୍ମୀ ଦେବୀ ଅଙ୍ଗେ କରମ ସମାଧି ଯୋଗରେ ସ୍ତୁତି କରନ୍ତି ବିଷ୍ଣୁଠାରେ ନମସ୍ତେ ପ୍ରଭୁ ଋଷିକେଶ ସକଳ ଗୁଣେ ତୁ ପ୍ରକାଶ ଷୋଡ଼ଶ କଳାବନ୍ତ ତୁହି ବେଦ ତୋର ନିଜ ଦେହି ସକଳ ଆତ୍ମା ତୁ ଈଶ୍ୱର ଅମୃତମୟ ତୋ ଶରୀର ତୁମ୍ଭେ ପରମ ମନୋହର ତୁ ନାଥ ଶୁଭଙ୍କ ଈଶ୍ୱର ଅତି ସୁଶୀଳ ଶାନ୍ତ ତୁହି ତୋ ତହୁଆନ କେହି ନାହିଁ ଅନାଥ ତୋ ପାଦ କମଳ ସେ ବିରହନ୍ତି ନାନା ଫଳ ତୋର ଜନ ସେବା ହୋଇ ତାଙ୍କୁ ସଙ୍କଟୁ ତାରୁ ତୁହି ତୋ ପାଦ ସରୋଜ ହଉ ଦୁଇ ନିରତେ ଯେମତେ ସେ ବହି ହେମନ୍ତ ଆଜ୍ଞା ମୋତେ କର ଅନାଥ କରୁଣା ସାଗର ଯେତୋତେ ଭାବେ ଆରାଧନ ସକଳ ମନୋରଥ ଦେଇ ଯେତୋତେ ଭାବେ ଆରାଧଇ ସକଳ ମନୋରଥ ଦେଇ ତୋର ପର ସନ୍ନୁତାର ସକଳ ହୁଇ ସୁଫଳ ଯେଣୁ ତୁ ସକଳ ଈଶ୍ୱର ଦ୍ୱିତୀୟ ନାହିଁ ପଟାନ୍ତର ଭୋନାଥ ତୁମେ ନାନା ଦେହ ସାଧୁଙ୍କ ନିସ୍ତାରଣେ ବହ ତୁମର ଚେଷ୍ଟାଏ ସଂସାରେ ବ୍ରହ୍ମାଦି କେବା ଜାଣିପାରେ ରମ୍ୟ କବର ସଚରିତ ଶୁଣ ରାଜନ ପରୀକ୍ଷିତ ପ୍ରଭୁର ମତ୍ସ୍ୟ ଅବତାର ଦେବ ମାନବେ ଅଗୋଚର ଅତି ସୁନ୍ଦର ରୂପ ରାଶି ମନୁର ବଂଶ ତହିଁ ବସି ସେ ରୂପ ଆରାଧନା ପାଇଁ ଏମନ୍ତ ସ୍ତୁତି ଯେ କରଇ ନମସ୍ତେ ପରମ ଈଶ୍ୱର ଯାହାର ଯଶ ଗୋଚର ବିସ୍ତାର ମତ୍ସ୍ୟ ତୁ ଶରୀର ତୁ ପ୍ରଭୁ ସର୍ବ ପ୍ରାଣୀଙ୍କର ଥାଉ ଯେ ଅନ୍ତର ବାହାରେ ତୋ ମାୟା କେବା ଜାଣିପାରେ ତୋର ମାୟା ମିନ ଦେହି ଦେବ ମାନବେ ଦେଖା ନାହିଁ ସଂସାର ସାଗର ତୁ ଜନ୍ମ ମାୟା ତରଙ୍ଗ ଜହିଁ ବ୍ରହ୍ମ ପରମ ଆଉଳି ହେଉ ସଂସାରେ ନାନା ଦେହ ବହୁ ପ୍ରାଣ ତୁ ଜଗତ ଠାକୁର ତୁ ପାଦେ ପ୍ରଣାମ ମୋହର ହିରଣ୍ୟୟ ବରସ ବାଣୀ ରାଜନ ଶୁଣ ପରିମାଣୀ ଅଖିଳ ବ୍ରହ୍ମାଣ୍ଡ ଠାକୁର ଧରିଣ କର୍ମର ଶରୀର ଅର୍ଜ ମାତୁରେ ପିତୃଗଣେ ଯେତେ ଅଛନ୍ତି ସେହି ସ୍ଥାନେ ତାହାଙ୍କୁ ସେହି ପିତୃପତି ପ୍ରଭୁଙ୍କୁ ଆନନ୍ଦେ ସେବନ୍ତି ହେମନ୍ତେ ନାନା ସ୍ତୁତି ମତେ ସେବନ୍ତି ପ୍ରଭୁ ପାଦଗତେ ନମୋ ସର୍ବସତ୍ୟ ଗୁଣ ଲକ୍ଷ୍ମୀ ନୁହଇ ଯାର ସ୍ଥାନ ଅଶେଷ ସ୍ଥାନର ତୁ ସ୍ଥାନ ନମୋ ପ୍ରଭୁ ଭଗବାନ ନିଜ ମାୟାରେ ରୂପ ଧରି ଅଶେଷ ଦେହକୁ ଆବୋରି ନାନା ଜନ୍ମର ଏ ପ୍ରସିଦ୍ଧି ତୁ ପଦ୍ମ ପାଦେ ମୋର ବୁଦ୍ଧି ବୋଦେବ ତୁହି ଜରାୟୁଜ ତୁହି ତ ଦୁଃଖ ଅଣ୍ଡଜ ସେ ଦଜ ତୁହି ତ ପ୍ରଭୁ ଭଗବାନ ନିଜ ସ୍ଥାବର ଜଙ୍ଗମ ଦେବତା ଋଷି ପିତୃଭୂତ ଇନ୍ଦ୍ରିୟ ଆଦି ଯେ ସମସ୍ତ ଆକାଶ ଗ୍ରହ ମହିସ୍ଥଳ ଗିରି କାନନ ନାନା ଜଳ ଦୀପ ନକ୍ଷତ୍ର ଯେ ସାଗର ଏ ସର୍ବନାମଟି ତୋହର ବ୍ରହ୍ମାଣ୍ଡେ ଯେତେ ଅଛଇ କବି ଯେତେ ବିଚାରନ୍ତି ହେ ସର୍ବରୂପ ତୋ ଠାକୁର ନମୋଇ ତୋହର ପୟର ଉତ୍ତର ବର ସେ ରାଜନ ବିରାହ ରୂପୀ ଭଗବାନ ପୁରୁଷ ହିତେ ପୃଥିତ ହି ଆନନ୍ଦେ ସ୍ତୁତି ସେ କରଇ ନମଇ ଅନାଦି ଅବ୍ୟୟ ସକଳ ଯଜ୍ଞ ତୋର ଦେହ ତ୍ରିଯୋଗ ନାମ ରୂପ ଧର ନମଇ ତୋର ପୟର ନିବୃତ୍ତ ଦୃଷ୍ଟ ଜ୍ଞାନେ ଜନ ମାୟାଟି ଜାନାମେ ଖଣ୍ଡନ ସୃଷ୍ଟି ଉଦୟ ସ୍ଥିତି ଲୟ ବେଦରେ ପୁଣ ତିନି ଦେହ ସେ ତୋର ମାୟାରେ ଭ୍ରମନ୍ତି ତୋ ମାୟା କେହି ନ ଜାଣନ୍ତି ସର୍ବକର୍ମର ତୁ ଈଶ୍ୱର ଭନାଥ ତୋତେ ନମସ୍କାର ସଂଗ୍ରାମେ ନାଶୁ ଦୁଷ୍ଟ ଗଣ ମାୟା ସୁକର ରୂପେ ଜନମ ଅଗ୍ରଦନ୍ତରେ ମୋର ତ୍ରାଣ ଭନାଥ କଳ ନାରାୟଣ ତୁମର ପାଦ ପଦ୍ମ ଦୁଇ ଆନନ୍ଦେ ମୁହିଁ ଯେନ ହୋଇ ବରାହ ଧରଣୀର ବାଣୀ ଶୁଣି ସଂସାରୁ ତୋର ପ୍ରାଣୀ ସୁଜନ ଜନଙ୍କ ପୟରେ ମୋ ମନ ନହୁ ନିରନ୍ତରେ କହି ବିପ୍ର ଜଗନ୍ନାଥ ହରିଚରିତ ଭାଗବତ
इति श्रीमद्भागवते महापुराणे पारमहंस्यां संहितायां पंचमस्कन्धे भुवनकुशे वर्षदेवता स्तुति निर्मामो अष्टादशोऽध्यायो।